ଶିବଶେଖର ମୁଁ ଆସିମା ସ୍ୱାଗତ କରୁଛି ତୁଳସୀ କ୍ଷେତ୍ର ନ୍ୟୁଜକୁ। ଆସନ୍ତୁ ଦେଖିବା ଇଲେକ୍ସନ ସହିତ ଜଡିତ ଖବର। କେନ୍ଦ୍ରାପଡ଼ା ଜିଲ୍ଲାରେ ନାମାଙ୍କନ ପତ୍ର ଦାଖଲର ତୃତୀୟ ଦିନରେ ଦୁଇ ଜଣ ପାଟକୁରା ନିର୍ବାଚନ ମଣ୍ଡଳୀ ପାଇଁ ସ୍ୱାଧୀନ ପ୍ରାର୍ଥୀ ଭାବରେ ପରମାନନ୍ଦ ମହାରଣା ଏବଂ ଦିବ୍ୟସିଂ ଦାସ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଆମ ପ୍ରତିନିଧି ମନୋଜ ଦାସଙ୍କ ସହ ଶେଖ ଇମ୍ରାନଙ୍କ ରିପୋର୍ଟ ଟିଏନ୍ଏସ୍ ନ୍ୟୁଜ। ଧନ୍ୟବାଦ। ଦେଖୁଥାନ୍ତି ସେମାନଙ୍କ ପାଇଁ ନିଯୁକ୍ତିର କିଛି ବ୍ୟବସ୍ଥା ନାହିଁ ଜିଲ୍ଲାରେ। ନିଯୁକ୍ତି ପ୍ରଥମ ରହୁଛି ମୋର ପ୍ରଥମ ଲକ୍ଷ୍ୟ। ଦ୍ୱିତୀୟ ଲକ୍ଷ୍ୟ ହେଉଛି ସ୍ୱାସ୍ଥ୍ୟ ବ୍ୟବସ୍ଥାକୁ ସୁଦୃଢ଼ କରିହେବା। ଗୋଟେ ଯେଉଁ ହସ୍ପିଟାଲ ଆମର ଅଛି କେନ୍ଦ୍ରାପଡ଼ାର ମୁଖ୍ୟ ହସ୍ପିଟାଲ, ଗୋଟେ ଖଣ୍ଡିଆ ହେଲେ ବି ସେମାନେ ରେଫର କରୁଛନ୍ତି କଟକକୁ। ଯେମିତି ଆମର କେନ୍ଦ୍ରାପଡ଼ା ମେଡ଼ିକାଲଟା ସୁପର ସ୍ପେଶାଲିଷ୍ଟ ହେବା ପାଇଁ ମୋର ଦ୍ୱିତୀୟ ଡିମାଣ୍ଡ। ତୃତୀୟ ଡିମାଣ୍ଡ ହେଉଛି କୃଷି କୋଲ୍ଡ ଷ୍ଟୋରେଜ ଖୋଲାଯାଉ। ଚତୁର୍ଥ ଡିମାଣ୍ଡ ହେଉଛି ଶିଳ୍ପ। ଚାରିଟା ଡିମାଣ୍ଡର ଆମ ଚାରିଟା ପ୍ରମୁଖ ଡିମାଣ୍ଡ ରହିଛି। ଏଇ ଚାରିଟା ଆମେ ଯେମିତି ହଉ ଫୁଲଫିଲ୍ କରିବୁ। ଠିକ୍ ଅଛି, ଥ୍ୟାଙ୍କ ୟୁ ଆଜ୍ଞା। ପରମାନନ୍ଦ ମହାରଣା ପାଟକୁରା ନିର୍ବାଚନ ମଣ୍ଡଳୀରୁ ପ୍ରାର୍ଥୀପତ୍ର ଆଜି ନୋମିନେସନ ଦାଖଲ କଲି। ସ୍ୱାଧୀନ ପ୍ରାର୍ଥୀ ଭାବେ ନୋମିନେସନ ଦାଖଲ କଲି। ନିର୍ବାଚନ ଇସ୍ତାହାର